ବ୍ରେକ୍ ପରେ 7 PM ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ନିର୍ବାଚନ ପୂର୍ବରୁ ପୁଣି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଟାର୍ଗେଟରେ ଏବେ ବିଜେପି। ଆଜି ପିପିଲି ସାତସଙ୍ଗ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କରି ଶାସନରେ ଥିବା ବିଜୁ ଜନତା ଦଳର ଅଞ୍ଚଳବାସୀ ପାଇଁ ପ୍ରସାରଣ କରିଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲିର ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ କରିବା ଦିଗରେ ବିଫଳ ହୋଇଛନ୍ତି ସ୍ଥାନୀୟ ବିଧାୟକ ବୋଲି ଅଭିଯୋଗ ଆଣିଛି ବିଜେପି। ଏହାଛଡ଼ା ପିପିଲି ପୀଡ଼ିତା ବେବିନାକୁ ନ୍ୟାୟ ମିଳିନାହିଁ ବୋଲି ବିଧାୟକ ମହାରଥୀ ବେବିନାକୁ ଉପହାସ କରୁଥିବା ସହିତ ମହିଳାମାନଙ୍କର ଦୁଇଗୋଟି ସ୍ୱାମୀଙ୍କୁ କଟାକ୍ଷ କରି ମହିଳାମାନଙ୍କ ସମ୍ମାନ ସହିତ ଖେଳ ଖେଳିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେପିର ନେତା ଆଶ୍ରିତ ପଟ୍ଟନାୟକ। ସେପଟେ ଚଳିତ ନିର୍ବାଚନରେ ବିଜେପି ଶାସନକୁ ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହିତ ଅଞ୍ଚଳର ବିକାଶ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଆସ ଏଥିରେ ବିଜେପି ଜିଲ୍ଲା ଉପସଭାପତି ଜନ୍ମଜୟ ଜେନା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ, ବିଜେପିର ବରିଷ୍ଠ ନେତା ଡକ୍ଟର ନବକିଶୋର ରାଉତ ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ଏ ଅଞ୍ଚଳର ସ୍ୱାସ୍ଥ୍ୟ କଥା କହିଲେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆପଣମାନେ ଦେଖିଛନ୍ତି ବିଗତ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାସ୍ଥ୍ୟ ଇସ୍ୟୁ ନେଇ, ଡାକ୍ତର ନଥିବା ନେଇ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ନେଇ ବି ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରିଛି ଏବଂ CDMO ପାଖରେ ଯାଇକି ଅଭିଯୋଗ କରିଛି। କୌଣସିଥିରେ ଡାକ୍ତର ନାହାନ୍ତି, ଯେଉଁଠି ଡାକ୍ତର ଅଛନ୍ତି ସେଠି ଆମର ଆୟୁର୍ବେଦିକ ହୋମିଓପାଥିକ ଡକ୍ଟର ସେଠି ଇନଚାର୍ଜ ହେଇକି ସ୍ୱାସ୍ଥ୍ୟ ସେବା ଚାଲିଛି। ପିପିଲି ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ କଥା ଅନୁଭବ କରିଛନ୍ତି କି ରାସ୍ତାଘାଟ ଏବେ ବି କିଛି ଗାଁ ଅଛି ଯେଉଁଠିକି ବିଲ ହିଡ଼ରେ ଯିବାକୁ ପଡ଼ୁଛି। ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଏବଂ ପିପିଲି ଅଞ୍ଚଳର କିଛି ଅଞ୍ଚଳ ରହିଛି ଖରାଦିନେ ପାଣି ପିଇବାକୁ କୋଭଳିଆ ମିଳେ। ଡେଲାଙ୍ଗ ଅଞ୍ଚଳ ଆପଣ ଧାନକରା ଅଭିମୁଖୀ ସେପଟେ ଯାଆନ୍ତୁ, ଆପଣଙ୍କୁ ଭଲ ପାଣି ମୁନ୍ଦେ ପିଇବାକୁ ମିଳିବ ନାହିଁ। ୱାଟର ସପ୍ଲାଇ ନାଁରେ ପାଇପ୍ ଅଛି କିନ୍ତୁ ପାଣି ଯାଉନି। ଏବଂ ଏ ଅଞ୍ଚଳର ଯିଏ ବିଧାୟକ, ଯିଏ 6-6 ଥର ଏ ଅଞ୍ଚଳରୁ ବିଧାୟକ ହୋଇଛନ୍ତି, ଆପଣମାନେ ଏଇ କିଛି ଦିନ ତଳେ ଅନୁଭବ କରିଛନ୍ତି ସିଏ କିଭଳି ଭାବରେ ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେଉଛନ୍ତି। ବେବିନା ନ୍ୟାୟ ପାଇଛି କହି, କ୍ଷୀର କ୍ଷୀର ପାଣି ପାଣି କହି ଯେଉଁଭଳି ଭାବରେ ବେବିନା ଇସ୍ୟୁ ଉପରେ ସେ ନାରୀମାନଙ୍କୁ ଅସମ୍ମାନିତ କଲେ, ତେଣୁ ଏଥିରୁ ଆପଣମାନେ ଜଣେ 6-6 ଥର ବିଧାୟକ କେଉଁଭଳି ଭାବରେ ନାରୀମାନଙ୍କୁ ସମ୍ମାନ କଲେ ଆପଣମାନେ ଅନୁଭବ କରିଛନ୍ତି। ଏବଂ କହିଲେ ଉତ୍ତରାଠାରୁ ସାତସଙ୍ଗ ପର୍ଯ୍ୟନ୍ତ 30,000 ମହିଳାଙ୍କର 60,000 ସ୍ୱାମୀ, ତେଣୁ କେଉଁଭଳି ଭାବରେ ମାଆକୁ ସମ୍ମାନ ଦେଉଛନ୍ତି ଏ ବିଧାୟକ, ତେଣୁ ଜନସାଧାରଣ ବିଚାର କରିବେ। ତେଣୁ ଡେଲାଙ୍ଗ ପିପିଲି ଅଞ୍ଚଳର 35 ବର୍ଷର ଯେଉଁ ଦୁର୍ନୀତି, ଯେଉଁଭଳି ଭାବରେ ହତ୍ୟା, ରାଜହାନୀ ଏସବୁ କରି ହେଇଛି, ତେଣୁ ତାକୁ ଆଜି ଗୋଟେ ପରିବର୍ତ୍ତନ ସୁଅ ଆସିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ପରିବର୍ତ୍ତନ ମୁହାଁ ହୋଇଛନ୍ତି, ପରିବର୍ତ୍ତନ ସ୍ରୋତରେ ଏ ଅଞ୍ଚଳକୁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଆପଣମାନେ ଏ ଯେଉଁ ସବୁ ରହିଛି ଅଞ୍ଚଳର ଅସୁବିଧା, ଆପଣମାନେ ଆପଣମାନଙ୍କର କଲମରେ ଏବଂ ମିଡ଼ିଆରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ଜନସାଧାରଣଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ଆଜି ଏଠି ପ୍ରତିଶ୍ରୁତି କହୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠାରୁ ଜୟଯୁକ୍ତ ହେଲେ ଏ ଅଞ୍ଚଳର ପ୍ରଗତି ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଏହା ଆପଣମାନଙ୍କ ମାଧ୍ୟମରେ ମୁଁ ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନମାନଙ୍କରେ ବାର୍ତ୍ତା ପହଞ୍ଚାଇବାକୁ ଚାହେଁ। ପରିବର୍ତ୍ତନ ସ୍ରୋତ ଆସିଛି, ପରିବର୍ତ୍ତନ ଆପଣମାନେ କରନ୍ତୁ। ସମସ୍ତଙ୍କର କହିବାର ଯେମିତି ହକ୍ ଅଛି, ସହିବାର ହକ୍ ଅଛି, ସମାନ ହେବା, ସମସ୍ତଙ୍କୁ ନେଇ ସବକା ସାଥ ସବକା ବିକାଶ ଭାରତୀୟ ଜନତା ପାର୍ଟିର ନାରା। ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଏ ଅଞ୍ଚଳର ବିକାଶ କରାଯିବ। ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁର ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆଜି ବିଶ୍ୱବିଦ୍ୟାଳୟର 11ତମ ଶୂନ୍ୟକ୍ଷେତ୍ର ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। କୁଳାଧିପତି ଓଡ଼ିଶାର ମହାମୟୂର ରାଜ୍ୟପାଳ ଗଣେଶଲାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବ୍ରଜବିହାରୀ କୁମାର, କୁଳପତି ପ୍ରଦୀପ କୁମାର ଚାନ୍ଦ, PG କାଉନସିଲର ଚେୟାରପର୍ସନ ପ୍ରୁପ ସସ୍ମିତାକର, ରେଜିଷ୍ଟର ଅଫିସର ପ୍ରମୋଦ କୁମାର ଶତପଥୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଯୋଗଦେବା ନିମନ୍ତେ 10ଟାରେ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚି ରାଜ୍ୟପାଳ ପ୍ରଥମେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପୁଷ୍ପ ପ୍ରଦାନ କରିବା ପରେ ବୈଠକରେ ଯୋଗଦେଇ ଆସି ଲାଇବ୍ରେରୀରେ ବିଭାଗୀୟ ମୁଖ୍ୟମାନଙ୍କ ସହ ଆଲୋଚନା କରିଥିଲେ। 10:50ରେ ସମାବର୍ତ୍ତନ ଉତ୍ସବସ୍ଥଳରେ ପହଞ୍ଚି ଜାତୀୟ ସଙ୍ଗୀତ ଗାନ ସହ କାର୍ଯ୍ୟ ଆରମ୍ଭ କରିଥିଲେ। ଏ ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷ ଶ୍ରୀ ଦୀପକ ମିଶ୍ର, ପ୍ରଫେସର ଡକ୍ଟର ଅଜିତ କୁମାର ମହାନ୍ତି, ପ୍ରଫେସର ନିରଞ୍ଜନ ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
आसवा परवर्ती खबर को एवर्ष ग्रीष्म समय विद्युत काट हेबनी यहाँ उपभोक्ता निश्चिंत खुशी खबर तेज विगत वर्ष गुड़िक तुलन में एथर राज्य में विद्युत चाहिदा और ग्राहकों संख्या वृद्धि पाई सत्वे भी गरम समय विद्युत काट करना शक्ति विभाग सचिव हेमंत कुमार शर्मा कहते या व्यतीत ग्रीष्म समय अर्थार्थ मे 1 रु जून 15 तारीख पर्यंत पूर्वाह्न 11 अपराह 3:30 पर्यंत श्रमिक मैंने बाहर परिश्रम करें सब प्रकार विद्यालय सका 6 रु 10:30 पर्यंत चलो 11 सुधा जमी छात्र छात्री घर पहुँचे से विद्यालय कर्तृपक्ष गुरुत्व देते अंगनवाड़ी केन्द्र गुड़िक पूर्वाह्न 10:30 पर्यंत चलो कौन स्थान में जदि शिक्षानुष्ठान कर्तृपक्ष नियम उल्लंघन करती तेज आईन अनुजाई कार्यानुषान बोली ग्रीष्म प्रवाहर मुकाबला मुख्य शासन सचिव आदित्य प्रसाद पाड़ी अध्यक्षत बसी प्रस्तुति बैठक में यह निष्पत्ति निजाई तेज सचिवालय अनुषित बैठक में समस्त नलकूप और पानी जल जोगाण प्रकल्प को संपूर्ण कार्यक्षम लगातार मरामती और रक्षणाबेक्षण जारी करने को मुख्य शासन सचिव श्री पाढ़ी पंचायतराज और जल जोगाण विभाग को निर्देश देते स्वेच्छासेवी अनुष्ठान और नागरिक समिति को सामिल कर ग्राम और पंचायत स्तर में सचेतनता कार्यक्रम को निष्पत्ति निजाई सरकारी डाक्तरखाना अंशुघात रोगी चिकित्सा स्वतंत्र व्यवस्था करने को निर्देश दीजिए प्रधानमंत्री नरेंद्र मोदी ओडिशा गस्त कार्यक्रम में सामान्य परिवर्तन कर आज एने सूचना देखते राज्य बीजेपी मुखपात्र गोलक महापात्र से कहते एप्रिल 1 तारीख में प्रधानमंत्री ओडिशा गस्तर आसी कलाहांडी जिलार भवानीपाटना एक सभा में जोगदेवार कार्यक्रम था तेरे एथे परिवर्तन करा जाइछि प्रधानमंत्री एप्रिल 1 तारीख परिवर्तन 2 तारीख में भवानीपाटना आयोजित होगा साधारण सभा में जोगदेवे या पूर्व प्रधानमंत्री मार्च 29 तारीख में ओडिशा आसिबे एक गस्त बेले से कोरापुट जिला जयपुर आयोजित होगा साधारण सभा में उद्बोधन देते पीतांबर आर कहते कि एप्रिल 1 तारीख में राष्ट्रीय अध्यक्ष अमित शाह ओडिशा गस्तर आसुच्च से दिन 11 बेले पारालाखेमुंडी में पहुंचे एक सभा में जोगदेवे आमर आसंता 29 तारीख दिन माननीय प्रधानमंत्री श्री नरेन्द्र मोदी जयपुर गस्त करवाचन सभापाई 10:30 पर पहुँचे पाखापाखि 11 सुधा सभा आरंभ हो जगदलपुर ये आँचे बांक बजार पड़िया से पड़िया मीट होलीपैड से माननीय प्रधानमंत्री से लैंडिंग करेंगे प्रधानमंत्री सहित मान्य केन्द्रमंत्री धर्मेन्द्र प्रधान रे पूर्वतन सभापति और पूर्वतन मंत्री श्रीयुक्त मनमोहन सामल रे जातीय उपसभापति श्रीयुक्त बैजयंत पंडा मध्य उपस्थित रही पाखापाखी 150 अदर रैंक ऑफिसर और मोर देन 30 प्लाटून जो फोर्स डिप्लॉयमेंट हम आम पूरा व्यवस्था करूँ कि साधारण लोक केमती मैक्सिमम सुविधा रही हमरा पूरा जोर रही डिटेल्स ऑफ द प्रोग्राम तो इट इज नॉट अप्रोप्रिएट टू शेयर जो जो गाइडलाइंस अच्छी जो जो सुरक्षा व्यवस्था करार अच्छे से करूँ पब्लिक केमती बेनिफिट रोटा मेन मोटो रहा है शेषे पापा खबर सारा राज्य में ग्रीष्म प्रवाह धीरे धीरे बढ़िया लगी गतल 1 रु 2 डिग्री पर्यटन ह्रास पाई तापम्रा मलकानगिरी तापम्रा अपरिवर्तित रही है राज्यर सर्वोच्च तापम्रा 40.5 डिग्री रेकर्ड कर भुवनेश्वर कटक समेत पश्चिम ओडार समस्त सहर से सर्वोच्च तापम्रा 35 डिग्री उपर रही 31 तारीख पर्यटन एभली स्थित जारी रही पापा पक्ष स्पष्ट एप्रिल 1 रु पगर पर आसव उत्तर और उपकूल ओडार झड़बर्षा होबार आकलन कर आंचलिक पापाग विज्ञान केन्द्र आहरी कहुई कि गुरुवार सकाल मध्य उत्तर आभ्यंतरण ओडार गोटे 2 स्थान में हल्का वर्षा हो पारे राति समय रायगढ़ कोरापुट गजपति गंजाम खोर्धार गोटे 2 स्थान समेत कटक जगतसिंहपुर केन्द्रापड़ा भद्रक जाजपुर जिलार केतक स्थान में कालबैशाखी संभावना रही पूर्वाह्न सारा राज्य में पाग बदल तेज ग्रीष्म प्रवाह जारी रही है पश्चिम ओडिशार अधिकांश स्थान में तापम्रा पुणि थे 38 डिग्री पार होनदिन धरी एभली स्थित लग रहा एप्रिल पहलू पाग बदल नहीं पापाग विभाग स्पष्ट कर ओडिशा प्राइम बुलेटिन को ये रखु अधिक खबर पर लगन करूँ आम वेबसाइट www.headlinesodisha.com आम फेसबुक पेज www.facebook.com/headlinesodisha.tv लगइन कर अपडेट न्यूज पाइपर राति 9:00 खबर 9 बुलेटिन को ये रखु नमस्कार।